ନମସ୍କାର ସାଙ୍ଗମାନେ, ମୁଁ ମହେଶ୍ୱର। ଭବିଷ୍ୟତରେ ଆମେ ପୃଥିବୀରେ ଦେଖିବାକୁ ଯାଉଛେ ବହୁତ ବଡ଼ ହ୍ୟୁଜ୍ ମାତ୍ରାରେ ଖାଦ୍ୟ ସଙ୍କଟ। ଏବେ ତ ଆମେ ଜାଣିଛେ କି ଭାରତରେ ଆମେ ବିଭିନ୍ନ ପ୍ରକାର ତେଲ, ସେ ଖାଇବା ତେଲ ଠାରୁ ମାନେ ଗାଡ଼ି ଚଲେଇବା ତେଲ ପର୍ଯ୍ୟନ୍ତ ବହୁତ ମାତ୍ରାରେ, ବହୁତ ହ୍ୟୁଜ୍ ମାତ୍ରାରେ ତେଲର ଦାମ ବଢ଼ିଛି, ମାନେ ଲିଟର ପିଛା 110 ଟଙ୍କା। ଏବଂ ଖାଦ୍ୟ ହେଉ କିମ୍ବା ଡାଲି ହେଉ, ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟର ଦାମ ମଧ୍ୟ ବହୁତ ମାତ୍ରାରେ ବଢ଼ିଛି। ତ ଏମାନଙ୍କୁ ତ ଆପଣ ଜାଣିଥିବେ, ଇଏ ହେଉଛନ୍ତି ରୁଷିଆର ରାଷ୍ଟ୍ରପତି ଏବଂ ଇଏ ହେଉଛନ୍ତି ୟୁକ୍ରେନର ରାଷ୍ଟ୍ରପତି। ନା ଏମାନଙ୍କ ମଧ୍ୟରେ ଏବେ ବହୁତ ବଡ଼ ମାତ୍ରାରେ ଯୁଦ୍ଧ ମାନେ ହେଇଛି। କ'ଣ ନା ଆପଣଙ୍କୁ ମୁଁ ଦେଖେଇ ଦେଉଛି ଗୋଟିଏ ଜିନିଷ, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମ ଦେଶ ଭାରତ ଏବଂ ଇଏ ହେଉଛି ୟୁକ୍ରେନ, ଇଏ ହେଉଛି ରୁଷିଆ। ହେଲା, ଆମେ ତ ଏହାକୁ ଜାଣିଛେ, ୟାକୁ କୁହାଯାଏ ବ୍ଲାକ୍ ସି ଏବଂ ବ୍ଲାକ୍ ସି ଉପରେ ଅଛି ଷ୍ଟେଟ୍ ଅଫ୍ ଅଜୋଭ୍। ଅଜୋଭ୍ ମାନେ ଗୋଟେ ତାର ଗୋଟେ ସମୁଦ୍ରର ନାଁ ଅଜୋଭ୍। ଏବଂ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇ ଅଜୋଭ୍, ଏଇ ଅଜୋଭ୍ ପାଖରେ ଏବେ ଏ ଅଜୋଭ୍ ଏହା କ'ଣ କରିଥାଏ ନା ରୁଷିଆ ଏଇ ବାଟେ ଦେଇ ତାର ମାନେ 25% ମାନେ କାରବାର କରିଥାଏ, ମାନେ ତାର ଦେଶର 25% ଖାଦ୍ୟ ଶସ୍ୟ ଉପରେ ମାନେ କାରବାର କରିଥାଏ। ଏବଂ ଖାଲି ଭାରତ, ସରି, ରୁଷିଆ ପାଇଁ ନୁହେଁ, ସେ ସାରା ପୃଥିବୀରେ 25% ମଧ୍ୟ କ'ଣ କରିଥାଏ ନା ଖାଦ୍ୟ ଦେଇଥାଏ। ଖାଦ୍ୟ ମାନେ ଶସ୍ୟ, ଖାଦ୍ୟ ମାନେ ଗହମ, ଏସବୁ ଦେଇଥାଏ। ଏବେ କ'ଣ କରିଛି ନା ୟୁକ୍ରେନ, ୟୁକ୍ରେନର ରାଷ୍ଟ୍ରପତି କ'ଣ କରିଛନ୍ତି, ଜେଲେନ୍ସ୍କି, ଏହାକୁ କୁହା ଷ୍ଟେଟ୍ ଅଫ୍ ଗଚ୍। ଏଇ ବାଟେ ଦେଇ ଯେ ଜାହାଜ ପତ୍ର ଯେତେ ଯାଉଥିଲା, ଏ ବାଟେ ଦେଇ ସେ କ'ଣ କରିଦେଇଛନ୍ତି ନା ଆକ୍ରମଣ କରିଦେଇଛନ୍ତି। କିଏ କରିଛନ୍ତି ନା ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଇଏ ହେଉଛି ରୁଷିଆ ଏବଂ, ସରି, ଇଏ ହେଉଛି ୟୁକ୍ରେନ ଏବଂ ଇଏ ହେଉଛି ରୁଷିଆ। ତ ଟିକେ ସେ ଗୋଟେ ସେକେଣ୍ଡ। ଇଏ ହେଉଛି ରୁଷିଆ ଏବଂ ଇଏ ହେଉଛି ୟୁକ୍ରେନ। ତ ଆପଣ ଦେଖିପାରୁଥିବେ, ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ୟାକୁ କୁହାଯାଏ ବ୍ଲାକ୍ ସି। ବ୍ଲାକ୍ ସି ଏଠାରେ କ'ଣ କରି, ଏଥିରେ ରୁଷିଆ 2014 ମସିହାରୁ, 2014 ମସିହାରୁ ଅକ୍ତିଆର କରିକି ରଖିଛି। କ'ଣ ପାଇଁ ନା ଯେତେବେଳେ ରୁଷିଆ ୟୁକ୍ରେନକୁ ବୁଝେଇଲା କି ତୁ ନାଟୋରେ ମିଶନି, ସେ କ'ଣ କରିଲା ନା ରୁଷିଆ, ସରି, ୟୁକ୍ରେନ କ'ଣ କରିଲା ନା ସେ ନାଟୋରେ ମିଶିବା ପାଇଁ ବାଧ୍ୟ ହେଲା। ଏବଂ ସେଥିପାଇଁ, କାରଣ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି, ଯଦି ୟୁକ୍ରେନ ନାଟୋରେ ମିଶି ଯାଇଥାନ୍ତା, ତାପରେ କ'ଣ ହେଇଥାନ୍ତା ନା ରୁଷିଆ ପାଇଁ ବହୁତ ବଡ଼ ବିପଦ ହେଇଥାନ୍ତା। କ'ଣ ପାଇଁ ହେଇଥାନ୍ତା? ଯେହେତୁ ନାଟୋରେ ଯଦି ୟୁକ୍ରେନ ମିଶିଥାନ୍ତା, ନାଟୋର ସଦସ୍ୟମାନେ ଆସିକି ୟୁକ୍ରେନର ସୀମାରେ ରହିଥାନ୍ତେ ଏବଂ ୟୁକ୍ରେନ ସୀମାରେ ଯେତେବେଳେ ରହିଥାନ୍ତେ, ରୁଷିଆକୁ ଏଥିପାଇଁ ଡର ଥିଲା ଯେ ତାର ଯେଉଁ କୌଣସି ମାନେ ଜରୁରୀ ଜିନିଷ, ଜରୁରୀ ମାନେ ଯୁଦ୍ଧ ଜାହାଜ, ଯେଉଁ ସବୁ ଜିନିଷ ସେ ଯେଉଁ ଯେଉଁ ଜିନିଷ ବ୍ୟବହାର କରେ, ସେ ଜିନିଷ ଗୁଡ଼ିକୁ ଏମାନେ ନିରୀକ୍ଷଣ କରିଥାନ୍ତେ ଏବଂ ଏଥିପାଇଁ ଡର ଥିଲା। ସେଥିପାଇଁ ୟୁକ୍ରେନକୁ ବୁଝେଇଲା ପରେ ମଧ୍ୟ ୟୁକ୍ରେନ ବୁଝିଲା ନାହିଁ। ସେଥିପାଇଁ ସେ ଯୁଦ୍ଧ କରିକି ସେ ୟୁକ୍ରେନର କିଛି ଅଂଶ, କିଛି ଅଂଶ ନାହିଁ, ବହୁତ ଗୁଡ଼ିଏ ଅଂଶ ସେ ଅକ୍ତିଆର କରିନେଲା ରୁଷିଆ। ତ ୟାକୁ କୁହାଯାଏ କ୍ରିମିଆ। କ୍ରିମିଆ, ଷ୍ଟେଟ୍ ଅଫ୍ ଗଚ୍, ଏଇ ପଟେ ଦେଇ ତାର 25% ଯାଇଥାଏ, ଆପଣଙ୍କୁ ତ କହିଲି। ଏବଂ ଏଥିପାଇଁ ଭବିଷ୍ୟତରେ ଏବେ ୟୁକ୍ରେନ କ'ଣ କରିଲା ନା ମାନେ ଡ୍ରୋନ୍ ଆଟାକ୍ କରିଥିଲା ତାର ଯୁଦ୍ଧ, ସରି, ମାନେ ଜାହାଜ ଗୁଡ଼ିକୁ, ବାଣିଜ୍ୟ ଜାହାଜ ଗୁଡ଼ିକୁ, ଯାହାଫଳରେ ବହୁତ ଗୁଡ଼ିଏ ଜାହାଜ ଧ୍ୱଂସ ହେଇଯାଇଛନ୍ତି। ଏବଂ ଏହା ଫଳରେ ସେ ରି ଆଟାକ୍ କରିଛି। କିଏ ରି ଆଟାକ୍ କରିଛି ନା ରୁଷିଆ ଆଟାକ୍ କରିଛି। ତ ଏଇଭଳି ଯଦି ଯୁଦ୍ଧ ବଢ଼ି ରହେ, ଭବିଷ୍ୟତରେ ବହୁତ ମାତ୍ରାରେ ପୃଥିବୀରେ ଖାଦ୍ୟ ସଙ୍କଟ ଦେଖା ଦେବାର ସମ୍ଭାବନା ଅଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି, ଖାଲି ରୁଷିଆ ଯଦି ଏଇପଟେ ଯୁଦ୍ଧ ହେଲା ତ ଖାଲି ରୁଷିଆ ଯେ ତାହା ସେ ଯୁଦ୍ଧର ସମ୍ମୁଖୀନ ହେବ ତା ନୁହେଁ। ଏହା ପାଖରେ ରହୁଥିବା ଦେଶମାନେ, ଆପଣଙ୍କୁ ମୁଁ କହିଦେଉଛି, ତୁର୍କମେନିସ୍ତାନ, ଉଜବେକିସ୍ତାନ, କିଜଗିସ୍ତାନ, ଆଫଗାନିସ୍ତାନ, ଇରାନ। ଇରାନ ମଧ୍ୟ, ଆଫଗାନିସ୍ତାନ ତ ସେତେ ନୁହେଁ, ଫିର୍ ବି ଇରାନ ବହୁତ ମାତ୍ରାରେ ପ୍ରଭାବିତ ହେବ। କାରଣ ଆପଣମାନେ ତ ଜାଣିଥିଲେ ଆଗରୁ ଯେତେବେଳେ ଏବେ ଇରାନ ଏବଂ ଆମେରିକାର ଯୁଦ୍ଧ ଚାଲିଥିଲା, ସେଇ ସମୟରେ ଆମେରିକା ଏଇ ଯେଉଁ ଷ୍ଟ୍ରେଟ୍ଟି ଅଛି, ଏଟାକୁ ବ୍ଲକ୍ କରିକି ରଖିଥିଲା। ତ ଆପଣମାନଙ୍କୁ ଗୋଟେ ଜିନିଷ କହି ରଖିବି, ଇରାନ ଉପରେ ଥିବା ଏଇ ଯେଉଁ ଝିଲ ଅଛି ବା ହ୍ରଦ ଅଛି, ଏଇ ବାଟେ ଦେଇକି ଇରାନର ଯେତେ ସବୁ ଜିନିଷ, ଯେତେ ସବୁ ତେଲ ପତର ସବୁ ଏଇପଟେ ହିଁ ଦେଇକି ଯାଉଥିଲା। ଏଇଟା ଗୋଟେ ଅଛି, ଗୋଟେ ନଦୀ ଅଛି, ଡୋନ୍ ନଦୀ ବୋଲି। ସେଇପଟେ ଏପଟେ ବାଟ ଅଛି ଏବଂ ଏଇପଟେ ତାର ସବୁ ଜିନିଷ ରପ୍ତାନି ଆମଦାନୀ ହେଉଥିଲା। ତ ଯଦି ଏହା ଯୋଗୁଁ ଯଦି ମାନେ ଭବିଷ୍ୟତରେ କ'ଣ ନା ଯଦି ଆହୁରି ଯୁଦ୍ଧ ଲାଗି ରହେ, ତ ବିଭିନ୍ନ ପ୍ରକାର ସେଇ ଦେଶ ଗୁଡ଼ିକ ସମ୍ମୁଖୀନ ହେବେ ନାହିଁ, କିନ୍ତୁ ବହୁତ ଦେଶ ସମ୍ମୁଖୀନ ହେବେ। ସେଇ ଦେଶ ଗୁଡ଼ିକ ନୁହଁ ଖାଲି, ବହୁତ ଦେଶ ବି ସମ୍ମୁଖୀନ ହେବେ। ତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଯିବେ। Thank you.